ଉତ୍କଟ ଦାରିଦ୍ର୍ୟ ଭିତରେ ଗତି କରୁଥିବା ବେଳେ ଅତି ଅପ୍ରତ୍ୟାଶିତ ଭାବରେ ପିତାମହ ଭୀଷ୍ମଙ୍କ ଦ୍ୱାରା ହସ୍ତିନାପୁରର ରାଜକୁମାର କୌରବ ଓ ପାଣ୍ଡବ କୁମାରଙ୍କର ଗୁରୁ ଭାବରେ ନିଯୁକ୍ତି ପାଇଥିଲେ ଆଚାର୍ଯ୍ୟ ଦ୍ରୋଣ। ଗୁରୁ ଦ୍ରୋଣଙ୍କର ଅସାଧାରଣ ଅସ୍ତ୍ରଚାଳନା ଜନିତ ଖ୍ୟାତି ସର୍ବତ୍ର ବ୍ୟାପି ଯାଇଥିଲା। ନିଘଞ୍ଚ ବନାନୀ ଭିତରେ ବାସ କରୁଥିବା ନିଷାଦ ପୁତ୍ର ଏକଲବ୍ୟ କାନରେ ଏକଥା ବାଜିଥିଲା। ବହୁ ଆଶା ନେଇ ଗୁରୁ ଦ୍ରୋଣଙ୍କ ନିକଟକୁ ଛୁଟି ଯାଇଥିଲେ ଅସ୍ତ୍ରବିଦ୍ୟା ଶିକ୍ଷା ନିମନ୍ତେ। ହେଲେ ମୁଁ କେବଳ ରାଜକୁମାରକୁ ହିଁ ଶିକ୍ଷା ଦେବି, ଅନ୍ୟମାନଙ୍କୁ ନୁହେଁ କହି ଏକଲବ୍ୟକୁ ନାସ୍ତି କରିଦେଇଥିଲେ ଶିକ୍ଷା ଦେବାକୁ। ବିଫଳ ମନୋରଥ ହୋଇ ଏକଲବ୍ୟ ଫେରିଥିଲେ ସତ, ହେଲେ ସେଇଠାରେ ହିଁ ଦ୍ରୋଣାଚାର୍ଯ୍ୟଙ୍କୁ ମନ ଭିତରେ ଗୁରୁ ଭାବରେ ସ୍ୱୀକାର କରିନେଇଥିଲେ। ଜଙ୍ଗଲ ଭିତରେ ଦ୍ରୋଣଙ୍କର ଏକ ମାଟିର ପିତୁଳା ନିର୍ମାଣ କରି ପ୍ରତିମୂର୍ତ୍ତି ସମ୍ମୁଖରେ ଅସ୍ତ୍ରଚାଳନା ଅଭ୍ୟାସ କରିଥିଲେ। ଶ୍ରଦ୍ଧାପୂର୍ବକ ଗୁରୁଙ୍କଠାରେ ସମର୍ପିତ ଭାବ ନେଇ କ୍ରମାଗତ ଅଭ୍ୟାସରେ ଅସ୍ତ୍ରଚାଳନାରେ ନିପୁଣ ହୋଇଯାଇଥିଲେ ଏକଲବ୍ୟ। ଏକଦା ରାଜକୁମାରମାନେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ସେଥିରେ ଥିଲା ତାଙ୍କର ଏକ କୁକୁର। ରାଜକୁମାରମାନେ ଜଙ୍ଗଲରେ ବୁଲୁଥିବା ବେଳେ କୁକୁରଟି ଏଣେତେଣେ ବଣରେ ବୁଲିବା ଭିତରେ ସେଇଠାରେ ପହଞ୍ଚି ଯାଇଥିଲେ ଯେଉଁଠି ଏକଲବ୍ୟ ଏକନିଷ୍ଠ ଭାବରେ ଅସ୍ତ୍ରଶିକ୍ଷା କରିଥିଲେ। ଏକଲବ୍ୟଙ୍କ ଅତି କୁତ୍ସିତ ଚେହେରା ଦେଖି କୁକୁରଟି ଜୋରରେ ଭୁକିଥିଲା। ନିରନ୍ତର ଭୁକିବା କାରଣରୁ ଏକାଗ୍ରତାରେ ବାଧା ଉପୁଜିଥିଲା। ତୀର ମାରି କୁକୁରର ମୁହଁ ବନ୍ଦ କରିଦେଇଥିଲେ। କୁକୁରର ମୁହଁରେ ଲାଗିଥିଲା ସାତଟି ତୀର। ସାତଟି ତୀରରେ କୁକୁରର ମୁହଁ ବନ୍ଦ ହୋଇଯାଇଥିଲା, ହେଲେ ଅତ୍ୟାଶ୍ଚର୍ଯ୍ୟ ଭାବେ ତାଠାରେ ଆଘାତ ଲାଗିନଥିଲା। ସାତଟି ଯାକ ତାର ମୁହଁରେ ଲାଗିଥିବା ଅବସ୍ଥାରେ କୁକୁରକୁ ଦେଖି ରାଜକୁମାରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ବିଲକ୍ଷଣ ଲକ୍ଷ୍ୟଭେଦୀ ତୀର କିଏ ପ୍ରୟୋଗ କରିଛି ତାର ସନ୍ଧାନ ନେବାକୁ ଯାଇ ଏକଲବ୍ୟଙ୍କୁ ଭେଟିଥିଲେ। ପଚାରିବାରୁ ଏକଲବ୍ୟ ନିଜର ପରିଚୟ ଦେଇ କହିଥିଲେ, ମୁଁ ହିଁ ସେହି ତୀର ଚାଳନା କରି କୁକୁରର ମୁହଁ ବନ୍ଦ କରିଦେଇଛି। ମୋର ନାମ ଏକଲବ୍ୟ, ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ। ଫେରିଯାଇ ମଧ୍ୟମ ପାଣ୍ଡବ ଅର୍ଜୁନ ଗୁରୁଙ୍କୁ କହିଥିଲେ, ଆପଣ କହିଥିଲେ ନା ମୋଠାରୁ ଭଳି ଧନୁର୍ଦ୍ଧର ଆଉ କେହି ହେବେ ନାହିଁ, ହେଲେ ଆପଣଙ୍କ ଶିଷ୍ୟ ଏକଲବ୍ୟ ମୋଠାରୁ ବଡ଼ ଧନୁର୍ଦ୍ଧର ବୋଲି ଅନୁଭବ କରୁଛି। ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ନିକଟକୁ ଯାଇଥିଲେ। ଏକଲବ୍ୟ ବିଧିପୂର୍ବକ ଗୁରୁଙ୍କୁ ପୂଜା କରି କହିଥିଲେ, ଆପଣଙ୍କ ଶିଷ୍ୟ ଆପଣଙ୍କ ସେବା ନିମନ୍ତେ ପ୍ରସ୍ତୁତ, ଆଜ୍ଞା ଦିଅନ୍ତୁ। ଯଦି ସତରେ ତୁମେ ମୋର ଶିଷ୍ୟ ତାହେଲେ ମୋତେ ଗୁରୁଦକ୍ଷିଣା ଭାବେ ତୁମର ଡାହାଣ ହାତର ବୋଧାଙ୍ଗୁଳି ଦିଅ। ସତ୍ୟବାଦୀ ତଥା ଗୁରୁଭକ୍ତ ଏକଲବ୍ୟ ଅତି ଉତ୍ସାହରେ ତଥା ହୃଷ୍ଟଚିତ୍ତରେ ତତ୍କ୍ଷଣାତ୍ ଗୁରୁଙ୍କୁ ନିଜର ବୋଧାଙ୍ଗୁଳି କାଟି ଅର୍ପଣ କରିଥିଲେ। ଏହାପରେ ଏକଲବ୍ୟଙ୍କର ବାଣ ଚଳାଇବାର ତୀକ୍ଷ୍ଣତା ଲୋପ ପାଇଯାଇଥିଲା। ପରିଣାମରେ ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର କରିବାର ସ୍ୱପ୍ନ ସାକାର ହୋଇଥିଲା ଦ୍ରୋଣାଚାର୍ଯ୍ୟଙ୍କର। ଦ୍ରୋଣାଚାର୍ଯ୍ୟଙ୍କର ଏହି ଗୁରୁଦକ୍ଷିଣତା ନିଶ୍ଚିତରେ ଥିଲା ଅଭିସନ୍ଧିମୂଳକ, ହେଲେ ଏହା ନିଷାଦ ଏକଲବ୍ୟଙ୍କର ପ୍ରତ୍ୟାଖ୍ୟାତ ଗୁରୁଙ୍କ ପ୍ରତି ଅସାଧାରଣ ଭକ୍ତିର ନିଦର୍ଶନ ଭାବରେ ରହିଗଲା କାଳକାଳ।